ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ତରଫରୁ ଦୁଇଟି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି। ଚାଲନ୍ତୁ ପ୍ରଥମେ ଅପଡ଼େଟ୍ ଆମେ ଦେଖିବା। ପ୍ରଥମଟି ରହୁଛି ପର୍ସୁଆଣ୍ଟ ଟୁ ଆଡ଼ଭର୍ଟାଇଜ୍ ନମ୍ବର 7058 OSSC ଡେଟେଡ୍ 12/12/2022 ଆଣ୍ଡ ବେସ୍ଡ ଅନ୍ ଦ ପରଫର୍ମାନ୍ସ ଅଫ୍ ଦ କ୍ୟାଣ୍ଡିଡେଟ୍ସ ଇନ୍ ଦ ମେନ୍ ରିଟର୍ନ ଏକ୍ଜାମିନେସନ୍ ହେଲ୍ଡ ଅନ୍ 07/05/2022 10/5/2023। द कैंडिडेट बेरिंग द फॉलोइंग रोल नंबर्स आर प्रोविजनली शॉर्टलिस्टेड फॉर द सर्टिफिकेट वेरिफिकेशन फॉर कंबाइंड पोस्ट ग्रेजुएट लेवल रिक्रूटमेंट एग्जामिनेशन फॉर ग्रुप बी स्पेशलिस्ट पोस्ट सर्विस टेस्ट 2022। द सर्टिफिकेट वेरिफिकेशन विल बी हेल्ड ऑन 6/6/2023 एंड 7/6/2023 इन द ऑफिस ऑफ द कमिशन। एटे आपनको कहा जाइछ जे आपन माने जो माने सब ଆପଣ ମାନଙ୍କର ଏକ୍ଜାମିନେସନ ଦେଇଥିଲେ ପୋଷ୍ଟ ଗ୍ରାଜୁଏଟ୍ ଲେବୁଲ ଯେଉଁଟାକି 7/5/2023 ଟୁ 10/5/2023 ହେଇଥିଲା, ତା'ର ମେନ୍ ରିଟର୍ନ ଏକ୍ଜାମିନେସନ ରେଜଲ୍ଟ ବାହାରିଯାଇଛି। ବାହାରି ସାରିଲା ପରେ ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଆପଣମାନଙ୍କର ପ୍ରୋଭିଜନାଲ ସର୍ଟଲିଷ୍ଟେଡ୍ ହେଇଛନ୍ତି ସେମାନଙ୍କର ରୋଲ୍ ନମ୍ବର ଏଠି ଆପଣ ଚାହିଁଲେ ଦେଖିପାରିବେ। ସେମାନେ 6/6/2023 ଆଣ୍ଡ 7/6/2023 ଆପଣ ଯାଇକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଫିସରେ ଯାଇ ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରିଦେବେ। ଏବଂ ସେକେଣ୍ଡ ଅପଡ଼େଟ୍ ରହୁଛି ଆପଣମାନଙ୍କର ଟେକ୍ନିକାଲ ସର୍ଭିସର ଆପଣମାନଙ୍କର ଏକ୍ଜାମିନେସନ୍ ଯେଉଁ ହେବାର ଅଛି ସେଇଟା ଆପଣମାନେ ଏଇ ରବିବାର ମାନେ ନେକ୍ସଟ ରବିବାର ସେଇଟା ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଛି, ଆପଣ ଚାହିଁଲେ ଡାଉନଲୋଡ଼୍ କରିପାରିବେ। ଥ୍ୟାଙ୍କ ୟୁ। ଚ୍ୟାନେଲ୍କୁ ଫାର୍ଷ୍ଟ ଟାଇମ୍ ଆସିଥିଲେ ସବସ୍କ୍ରାଇବ୍ କରିବେ ସମସ୍ତ ଗଭର୍ଣ୍ଣମେଣ୍ଟ ଯେଉଁ ଅପଡ଼େଟ୍ ପାଇବା ପାଇଁ।